ଗର୍ବ କହିବା କ'ଣ କାରଣ? ନବୀନ ବାବୁ ଗର୍ବ କହୁନ, ଜଗନ୍ନାଥ ଗର୍ବ, ନବୀନ ବାବୁ ଆମ ଗର୍ବ କହିଲେ ହେଲେ ଭଲ ଲାଗନ୍ତା। ଶଙ୍କୁଟା ଚିହ୍ନ ଡାଲି ଲୋକ ଭୁଲିଯିବେ ବୋଲି କହୁଛୁ ନା କ'ଣ? 23 ବର୍ଷ ପରେ ଲୋକ ଚିହ୍ନ ଭୁଲି ଗଲେଣି, ଅବସ୍ଥା ହେଲେଣି କି ଯେ ଆଉ ଥରେ ଶଙ୍ଖ କଥା, ଶଙ୍ଖଟାକୁ ଗର୍ବ ଆମ ଗର୍ବ ବୋଲି କହୁଛୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନିଶାନାରେ ବିଜେଡି ଓ ବିଜେଡି ସରକାର। ସ୍ୱାଭିମାନର ପ୍ରସଙ୍ଗ ଉଠାଇ ଗଞ୍ଜାମ ଜିଲ୍ଲାର ବିଧାୟକ ଓ ସାଂସଦମାନଙ୍କୁ କରିଲେ ଟାର୍ଗେଟ ଆଉ ପଚାରିଲେ ପ୍ରଶ୍ନ, ଏତେ ଏତେ ବଡ଼ ବରିଷ୍ଠ ନେତା ହୋଇ ମୁହଁରେ ତୁଣ୍ଡି ବାନ୍ଧିଛ କାହିଁକି? ପ୍ରଦୀପ ପାଣିଗ୍ରାହୀ କେବଳ ପ୍ରଶ୍ନ କଲେ ନାହିଁ, ବରଂ ସୂର୍ଯ୍ୟ ପାତ୍ର, ଉଷା ଦେବୀ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁଙ୍କ ସମେତ ଏକାଧିକ ନେତାଙ୍କ ନିରାପତ୍ତାକୁ ନେଇ ପ୍ରଶ୍ନ ଉଠାଇଲେ। ତେରଟା ଏମ୍ପି ବିଧାୟକ, 2ଟା ଏମ୍ପି, ସିଏମ୍ଙ୍କର ନିଜର ଜିଲ୍ଲା, ମାନେ ସ୍ପିକରଙ୍କର ନିଜର ଜିଲ୍ଲା, ସିନିୟର ମୋଷ୍ଟ ଲିଡ଼ର ରାଣୀ ସୁଜ୍ଞାନୀ ଦେବୀ ଠୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯିଏକି ହାତ ଧରି ନବୀନ ବାବୁଙ୍କୁ 1997 ମସିହାରେ ଜିତେଇଥିଲେ, ଆଣ୍ଡ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଚାଉ ପଟ୍ଟନାୟକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ଯେଉଁ ହୁ ସାର୍ ହୁ ନଟ୍, ସମସ୍ତେ ସିନିୟର ଲିଡ଼ର ଥିଲେ, କିନ୍ତୁ ସମସ୍ତଙ୍କର କିଛି କାହାର ଭଏସ୍ ନାହିଁ, ପାର୍ ଦ ଇଣ୍ଟରେଷ୍ଟ ଅଫ୍ ଦ ପିପୁଲ ଅଫ୍ ଓଡ଼ିଶା। କେବଳ ପ୍ରଦୀପ ବରିଷ୍ଠ ନେତାଙ୍କ କଥା ଉଠାଇ ନାହାନ୍ତି, ବରଂ ଗଞ୍ଜାମ ଜିଲ୍ଲାର ବରପୁତ୍ରମାନଙ୍କୁ ଯେପରି ଭାବେ ଅଣଦେଖା କରାଯାଇଛି ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଯେଉଁ ସିନିୟର ଲିଡ଼ରକୁ ସାଇଡ୍ଲାଇନ୍ କରାଗଲା, ଏବେ କ'ଣ ପକାଉଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ ଉପେନ୍ଦ୍ର ଭଞ୍ଜ ମନେ ପଡ଼ିଗଲା 2023ରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ ଉପରେ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଧାରଣା ଅଛି, ଚକ୍ରା ବିଷୟ କୁଆଡ଼େ ଗଲେ? ଚକ୍ରା ବିଷୟଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ, ନା ଅନ୍ୟମାନଙ୍କର ଗଞ୍ଜାମ ଜିଲ୍ଲାରେ କଣ୍ଟ୍ରିବ୍ୟୁସନ୍ ନାହିଁ, ବିଶ୍ୱନାଥ ଦାସଙ୍କର ନାହିଁ, ଦି ଫାର୍ଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଦି ପ୍ରାଇମ୍ ମିନିଷ୍ଟର ଅଫ୍ ଦି ଓଡ଼ିଶା, ବିନାୟକାଚାର୍ଯ୍ୟଙ୍କର କିଛି ନାହିଁ। ସୋ ଏମିତି ବହୁତ ବରପୁତ୍ର ଅଛି, ତାଙ୍କୁ ତ ଭୁଲି ଯାଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜିଲ୍ଲାର ବିକାଶ ଓ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଆଉ ଖୋଦ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିକାଶ କଥା ସରକାରଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ହିଞ୍ଜିଳି ସାର୍ ଯାଇଥିଲେ, ତାଙ୍କ କନ୍ଷ୍ଟିଚୁଏନ୍ସି ମୁଁ ବୁଝୁଥିଲି, ଆମେ ତମମାନଙ୍କୁ ଅନୁରୋଧ କରି ଖରାଦିନେ ତାଙ୍କ ବନ୍ଧୁଆକୁ ଯାଇ ଦେଖ କେଉଁ ଅବସ୍ଥାରେ ପାଣିରେ ଲୋକ ଗାଧୋଉଛନ୍ତି। ଦ୍ୟାଟ୍ ଇଜ୍ ଭିଜିବିଲିଟି ଅଫ୍ ହିଜ୍ ୱିକ୍ ଲିଡରସିପ୍, ଆରେ କ'ଣ ଭାବିବାର ଅଛି? 24ରେ ତାସରେ ଜଣାପଡ଼ିଯିବନି, ସାର୍ ତ ବହୁତ ପପୁଲାର, ଆଉ ସାର୍ଙ୍କୁ କିଛି କହିବାର ଅଛି କି? ସାର୍ ଦ ଆନ୍ଡିସ୍ପ୍ୟୁଟେଡ୍ ମାନେ ଏତେ ପପୁଲାର ଯେ ଲୋକ ଘରେ ବସିଲେ ବି ଭୋଟ୍ ଦେଉଛନ୍ତି, ସେଥିପାଇଁ ଜବରଦସ୍ତ ତୁମକୁ ପ୍ରେସ୍ ବାଲା ମୁଁ ଏଲାଉ କରିଦେଲେନି, କାହିଁକି ଏତେ ପପୁଲାର ଅଛନ୍ତି। 23 ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ 1 ନମ୍ବର କରିବାକୁ ସ୍ୱପ୍ନ ଦେଖୁଛନ୍ତି କାହିଁକି? 23 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲେ? ଶଙ୍ଖକୁ ଗର୍ବ କହିବାର କାରଣ କ'ଣ? ଗୋପାଳପୁରରେ ଆଜି ସତ୍ୟସାଇ ଭଜନ ମଣ୍ଡଳୀରେ ଯୋଗ ଦେବାକୁ ଆସି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏଭଳି ବର୍ଷି ଆଜି ଚର୍ଚ୍ଚାକୁ ଆସିଛନ୍ତି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।